କହିବେ ଜଣେ ଘରେ ଅଛି, ଯୋଉ ଜଣେ ଆମେରିକା ଥିବ ତାକୁ କହିଦେବେ ଆରେଷ୍ଟ କରିଦିଅ, ତା ଏଗେନଷ୍ଟ ଆକ୍ସନ ନିଅ କହିଦେବେ। ଆଇନ କି ପୁରା ଭାବରେ ସମ୍ମାନ ଦିଏ। ସେ କେସ୍ ଦେଇଛନ୍ତି, ତାର ଇନକ୍ୱାରି ହବ, ନ୍ୟାୟ ପାଇବ। ମୋର କଣ ତାଦେହରେ ସେମିତି କିଛି ବକ୍ତବ୍ୟ ଦରକାର ନାହିଁ। ନ୍ୟାୟ ସେ ଯୋଉ ମାଗିଛନ୍ତି, ସେ ଏଫଆଇଆର କରିଛନ୍ତି ତ, ଏଫଆଇଆର ଇନକ୍ୱାରି କି ଉତ୍ତର ନ୍ୟାୟ ପାଇବେନି ସେ? ଆଇନ କି ପୁରା ଭାବରେ ମୁଁ ସମ୍ମାନ ଦଉଛି। ଆଇନ ପ୍ରଥମରୁ କହିଛି, ଆଇନକୁ ସମ୍ମାନ ଦେବି। ଆଉ ଯୋଉ କହିଲାନି ବହୁତ ଲୋକ ଆସିବେ, ମୁଁ ନିଜରେ ମାନିଛି, ନିଜେ ମାନିଛି। ବହୁତ ଲୋକ ଆସିବେ, ଟଙ୍କା ଦେଇଛି, ଟଙ୍କା ନ ଫେରିଲେ କୋର୍ଟରେ କେସ୍ କରିବି, ଫେର ସିଏ ଆସିବେ, ଏ କଥା ମୁଁ କହିଛି। ଟଙ୍କା ନ ଦେଇଛି ବୋଲି କହିବେନି। ଟଙ୍କା ଦେଇ ଯାହା ଉପରେ ଅଛି, ଯେତେଟା କେସ୍ ହେଇଛି 4 ଜଣ ଟଙ୍କା ପାଇଁ, ଟଙ୍କା ଦେଇଦିଅ ଭଲ। ଆଇନ ମନ୍ତ୍ରୀ ପାଖକୁ ଗଲେ ଆଇନ ମନ୍ତ୍ରୀ କହିବେ ଯେ ଅନ୍ୟାୟ କଥା, ଟଙ୍କା ଦେଇଛି ଜଣେ ନ ଫେରା। ମୁଁ ଆଇନ ମନ୍ତ୍ରୀ ପାଖକୁ ପଳେଇ ଆସିଲି, ଆଇନ ମନ୍ତ୍ରୀ କହିଦେବେ ନାଇଁ ଅନ୍ୟାୟରେ ଜଣକୁ ଏଗେନଷ୍ଟ ଆକ୍ସନ କରିଦେବେ। କହିବେ ସେ ଇନକ୍ୱାରି ପାଇଁ କହିବେ। ଆଇନ ମନ୍ତ୍ରୀ ବି କେବେ ଭୁଲ କଥା କହିବେନି। ଆଇନ ମନ୍ତ୍ରୀ କହିଥିବେ ଇନକ୍ୱାରି କରି ଦେଖନ୍ତୁ କଣ ହେଇଛି, କଥା ବୁଝନ୍ତୁ। ଆଉ ଆଇନ ମନ୍ତ୍ରୀ ଯେତେବେଳେ ଯିବେ ଇନକ୍ୱାରି, ପୋଲିସଟା ଇନକ୍ୱାରି କରିବ, ସେଠି ପୋଲିସ ଇନକ୍ୱାରି କରିବେନି ନାଇଁ? ଯୋଉ ବାଲିଆପାଳ ଥାନାରେ ଇନକ୍ୱାରି କଲା ପରେ ତାର ରିପୋର୍ଟ ଠିକ ପାଇବେନି ସେ? ଆଇନ ମନ୍ତ୍ରୀ ପାଖକୁ ଯିବେ ନ୍ୟାୟ ପାଇଁ। ମୁଁ ଘରେ ଥିଲି, ସେ ନିଜେ କହିଛନ୍ତି। ତାର କମିଟି ସହିତ ସମ୍ମିଳନୀ ନିଜେ କହିଛନ୍ତି। ଆଇନ ମନ୍ତ୍ରୀ କହିବେ ଜଣେ ଘରେ ଅଛି, ଯୋଉ ଜଣେ ଆମେରିକା ଥିବ ତାକୁ କହିଦେବେ ଆରେଷ୍ଟ କରିଦିଅ, ତା ଏଗେନଷ୍ଟ ଆକ୍ସନ ନିଅ କହିଦେବେ। ଆଇନ କି ପୁରା ଭାବରେ ସମ୍ମାନ ଦିଏ, ସେଥିରେ କିଛି ଅସୁବିଧା ନାହିଁ। ଯୁଆଡେ ଗଲେ ବି ମୋ ଟଙ୍କା ଗଣ୍ଡାକ ଦୟାକରି ଦେବାକୁ ପଡିବ। ଯାତ୍ରା କରିବାକୁ ହେଲେ ଆଇନ କିଏ ମୁଁ ସମ୍ମାନ ଦିଏ। ତା ମାନେ ନୁହେଁ ଯେ ମୁଁ ଟଙ୍କା ଦେଇଛି, ଟଙ୍କା ଫେରିବା କଥା ହେଲେ ଆଇନ। କିଏ କହିବ ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି, କେଉଁ ଦିନ ଆଇନ ମନ୍ତ୍ରୀ ଭେଟିବେ, କିଏ କହିବେ ଏସପି କଲେକ୍ଟରଙ୍କୁ ଭେଟିବେ, ଯୋଉଠି ଭେଟନ୍ତୁ କିଛି ଅସୁବିଧା, ମୋ ଟଙ୍କା ଗଣ୍ଡା ଦେବାକୁ ପଡିବ। କାଗଜ ପତ୍ର ଅନୁସାରେ ମୁଁ କହୁଛି, ମୁଁ ବିଲକୁଲ ଏ ଯୋଉ କଥାକୁ ଆଧାର କରି କହୁନି। ଟଙ୍କା ନେଇଛନ୍ତି, ଟଙ୍କା ଦେଇଦେବେ। ଆମର ଯେତିକି ଅଧିକା ତାଙ୍କ ଉପରେ ଚଢିକି ରହୁଛି, ସେ ମାନିଛନ୍ତି ସବୁ କଥା। ମୋ ଟଙ୍କା ହିସାବ କରିଦେବେ। 20 ଦିନ କରିନାହାନ୍ତି, ସେଟା ହିସାବ କରିଦେବେ। ସେଇଠି ଦିଆହେଇଛି 4 ଲକ୍ଷ 20, ରସିଦ ଅଛି। ଥାନା ବି ରିପୋର୍ଟ, ଥାନାକୁ ବି ନିହାତି ଇନକ୍ୱାରି ଜଣାହବ। ଆଉ ଗୋଟେ ଅଛି 2 ଜାଗାରେ ତାଙ୍କ ନାଁ କହି ଯୋଉ କାଟିଦେନି, ସେ ରସିଦ ବି ଅଛି, ବୁଗୁଡା ନା କୋଉଠି 2.50 ନା କଣ, ଏମିତି କେତେଟା ହିସାବ କରିବେ। ଯେତିକି ଟଙ୍କାର ଟଙ୍କାଟା ଫେରିବାକୁ ପଡିବ ତାଙ୍କୁ।